ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଥମେ ପ୍ରଣାମ। ବିଦ୍ୟାଳୟର ସ୍ୱଚ୍ଛତା ଏବଂ ପରିମଳ ସମ୍ବନ୍ଧରେ ଚକୋଲେଟ୍ ଆପ୍ରେ ଯେଉଁ ଟ୍ରେନିଂ ଆମର ଚାଲିଛି ସେଥିରେ ଟୋଟାଲି 8ଟି ମଡ୍ୟୁଲ୍ ଅଛି ଏବଂ ପ୍ରତ୍ୟେକ ମଡ୍ୟୁଲ୍ର ଆନ୍ସର୍ ମୁଁ ଗୋଟିଏ ପରେ ଗୋଟିଏ ଆପଣମାନଙ୍କ ପାଖକୁ ପଠାଇ ସାରିଛି। ତ ଇଏ ହେଉଛି ମଡ୍ୟୁଲ୍ 5 ଯେଉଁଟାକି ଅଛି କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। ଚାଲନ୍ତୁ ତାହାର ଆନ୍ସର୍କୁ ଆମେ ଦେଖିନେବା। ତ ପ୍ରଥମେ ଚାଲନ୍ତୁ ଟେକ୍ ଏ ଟେଷ୍ଟ ଦେଖନ୍ତୁ। ପ୍ରଶ୍ନ ଏକ, ମଳ ଶୋଧନ କୁଣ୍ଡଗୁଡ଼ିକର ସଫା, ବିଦ୍ୟୁତ୍ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନୟାନୟ ବଡ଼ ଧରଣର ଜଳ ପରିମଳ ଓ ପରିଚ୍ଛନ୍ନତା, ଭିତ୍ତିଭୂମିଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧୀନରେ ଅନ୍ତର୍ଭୁକ୍ତ? ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। ପ୍ରଶ୍ନ ଦୁଇ, ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ତ ଦେଖନ୍ତୁ ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ ତ ସବୁଗୁଡ଼ିକ ଠିକ୍ ଅଛି, ତେଣୁ ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ, ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ତ ଦେଖନ୍ତୁ ଡଷ୍ଟବିନ୍ ବ୍ୟବସ୍ଥା, କମ୍ପୋଷ୍ଟ ପାଇଁ ବ୍ୟବସ୍ଥା, ଇନ୍ସିନେରେଟର୍, ରାମ୍ପ ଓ ରେଲିଂ। ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ତ ଦେଖନ୍ତୁ ପିଇବା ପାଇଁ, ହାତ ଧୋଇବା ପାଇଁ, ଶୌଚାଳୟ ବ୍ୟବହାର କରିବା ପାଇଁ, ଉପର ଉଲ୍ଲେଖ ସମସ୍ତ ପାଇଁ। ତ ଡି ହେଉଛି ଏହାର ଠିକ୍ ଉତ୍ତର। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ, ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ନିରାପଦ ପିଇବା ପାଣିର ବ୍ୟବସ୍ଥା, ସମସ୍ତ ପରିସ୍ରାଗାର କିମ୍ବା ଶୌଚାଳୟମାନଙ୍କରେ ପାଣିର ବ୍ୟବସ୍ଥା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆବଶ୍ୟକ ପାଣିର ବ୍ୟବସ୍ଥା, ଉପର ଉଲ୍ଲେଖ ସମସ୍ତ। ତ ଏଗୁଡ଼ିକ ସବୁ ଠିକ୍ ଅଛି, ଏଣୁ ଆପଣ ଡିକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ଆମର ଟେଷ୍ଟ ସମାପ୍ତ ହେଲା। ମୁଁ ବର୍ତ୍ତମାନ ଟେଷ୍ଟ ସମାପ୍ତକୁ କ୍ଲିକ୍ କରି ସ୍କୋର ଦେଖି ନେଉଛି। ଦେଖନ୍ତୁ ବହୁତ ବଢ଼ିଆ, 100ରୁ 100 ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପଦାୟ ହୋଇଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଦୟାକରି ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ରହୁଛି, ପୁନର୍ବାର ଦେଖା ହେବ ନୂଆ ଏକ ଭିଡ଼ିଓରେ। ପ୍ରଣାମ।